କରୋନା ମୁଣ୍ଡ ଉପରେ ବୋଝ ହୋଇ ରହିଛି। ସେ କଥା ଭାବି ଭାବି ଏ ମୁଣ୍ଡଟା ଆଉ କାମ କରୁନି। ପାଖରେ ପଇସାଟିଏ ନାହିଁ, ମୂଳ ଲାଗିଲେ ଦୁଇ ପଇସା ଘରକୁ ଆସୁଥିଲା, ଏବେ ସେଇଟା ବି ବନ୍ଦ ହୋଇଯାଇଛି। ଯାହା ଆସେ ସେଇ ପଇସାରେ ତେଲ ଲୁଣ ଚାଲୁଥିଲା, ଏବେ ପଇସାଟିଏ ବି କେଉଁଠୁ ଆସୁନାହିଁ, ଆସିବ ବା କେଉଁଠୁ, ସବୁ ତ ବନ୍ଦ। ଆଗ ଭଳି ଆଉ କାମ ମିଳୁନାହିଁ। ତେବେ ଯାହା ଘରେ ଥିଲା ସେଥିରେ ଚାରି ପ୍ରାଣୀଙ୍କ ପେଟରେ ଦାନା ଦୁଇ ମୁଠା ଗଡ଼ୁଥିଲା, ସେତିକି ବି ସରି ସରି ଆସିଲାଣି। ସେଦିନ ସକାଳୁ ସମାଚାରରେ ବାତ୍ୟା କଥା ଶୁଣି ମନଟା ଭୟରେ ଥରି ଉଠିଲା। କିଛି ଘଣ୍ଟା ପରେ ସରକାରୀ ବାବୁମାନେ ଆସି ଆମକୁ ନେଇଗଲେ ଏକ ବାତ୍ୟା ଆଶ୍ରୟସ୍ଥଳୀକୁ। ସମସ୍ତେ ଯାଇ ସେଇଠି ରହିଲୁ। ବର୍ଷା ସାଙ୍ଗକୁ ପବନ ବହୁତ ଜୋରରେ ବଢ଼ିଲା। ପାଖରେ ଥିବା ରାଧୁ ମୂଷା ପୁଅ ମୋବାଇଲରେ ଶୁଣୁଥିଲା କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ୁଛି ତ କେଉଁଠି ଘର ଭାଙ୍ଗି ଯାଇଛି। କିଛି ଘଣ୍ଟା ପରେ ପବନ ଧୀରେ ଧୀରେ ଥମିବାକୁ ଲାଗିଲା। ଗଣ୍ଠିଳା ଧରି ନିଜ ନିଜ ଘରକୁ ଫେରିଲେ ସବୁ। ମୁଁ ବି ମୋ ସ୍ତ୍ରୀ ଆଉ ଛୁଆଙ୍କୁ ଧରି ଫେରିଲି। ଫେରି ଦେଖେ ତ ଦାଣ୍ଡ ଘରର ଚାଳଟା ମାଟି କାମୁଡ଼ି ପଡ଼ିଛି, କାନ୍ଥଟାର ଅଣ୍ଟା ଭାଙ୍ଗି ଯାଇଛି, ଚୁଲିରେ ଚୁଲି ପାଣି, ଜିନିଷପତ୍ରର ଅବସ୍ଥା ନାହିଁ, ଚାଉଳ ହାଣ୍ଡିଟା ଖପରା ହୋଇ ଗଡ଼ୁଛି, ପିଲାଗୁଡ଼ାକ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି, ବାଲୁ ବାଲୁ କରି ମା ମୁହଁକୁ ଚାହିଁ ରହିଛନ୍ତି। କ'ଣ କରିବୁ, ଖାଇବାକୁ ଦେବ କିଏ ଏ ବୋଝ ଉପରେ ନଳିତା ବିଡ଼ା? କାହିଁକି କାହିଁକି ଏ ଦୈବ ଆମ ଉପରେ ଏମିତି ଦାଉ ସାଜିଛି? କାହିଁକି କାହିଁକି